ଓମ୍ ଶାନ୍ତି। ସତେଇଶ ତିନି କୋଡ଼ିଏର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ବର୍ତ୍ତମାନ ତୁମର ପାଳନା କରୁଛନ୍ତି, ପାଠ ପଢ଼ାଉଛନ୍ତି, ଘରେ ବସି ରାୟ ଦେଉଛନ୍ତି। ତେଣୁ ପ୍ରତି ପାଦରେ ରାୟ ଅର୍ଥାତ୍ ଶ୍ରୀମତ ନେଉଥାଅ, ତେବେ ଉଚ୍ଚ ପଦ ମିଳିବ। ପ୍ରଶ୍ନ। ଦଣ୍ଡରୁ ମୁକ୍ତି ପାଇବା ପାଇଁ ଦୀର୍ଘକାଳ ଧରି କେଉଁ ପୁରୁଷାର୍ଥ କରିବା ଉଚିତ? ଉତ୍ତର। ନଷ୍ଟ ମହା ହେବାର ପୁରୁଷାର୍ଥ। କାହା ସହିତ ମଧ୍ୟ ମମତ୍ୱ ନା ରହୁ। ନିଜ ମନକୁ ପଚାରିବା ଉଚିତ, ମୋର କାହା ପ୍ରତି ମୋହ ନାହିଁ ତ? କୌଣସି ପୁରୁଣା ସମ୍ବନ୍ଧ ଅନ୍ତ ସମୟରେ ମନେ ନ ପଡ଼ୁ। ଯୋଗ ବଳ ଦ୍ୱାରା ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ, ତେବେ ଯାଇ ବିନା ଦଣ୍ଡରେ ଉଚ୍ଚ ପଦ ମିଳିବ। ଓମ୍ ଶାନ୍ତି। ଏବେ ତୁମେ କାହା ସମ୍ମୁଖରେ ବସିଛ? ବାପ ଦାଦାଙ୍କର ସମ୍ମୁଖରେ। ବାବା ମଧ୍ୟ କହିବାକୁ ପଡ଼ିବ, ତା ସହ ଦାଦା ମଧ୍ୟ କହିବାକୁ ପଡ଼ିବ। ବାବା ମଧ୍ୟ ଏହି ଦାଦାଙ୍କ ଶରୀର ଆଧାରରେ ତୁମ ସମ୍ମୁଖରେ ବସିଛନ୍ତି। ତୁମେ ବାହାରେ ରହୁଥିଲେ ମଧ୍ୟ ସେଠାରେ ବାବାଙ୍କୁ ୟାଦ କରିବାକୁ ପଡ଼ିଥାଏ, ଚିଠି ଲେଖିବାକୁ ପଡ଼ିଥାଏ। ଏଠାରେ ତୁମେ ସମ୍ମୁଖରେ ଅଛ, କଥାବାର୍ତ୍ତା ହେଉଛ। କାହା ସହିତ? ବାପ ଦାଦାଙ୍କ ସହିତ। ଏଇ ଦୁଇ ଜଣ ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ। ବ୍ରହ୍ମା ହେଲେ ସାକାର ଏବଂ ଶିବ ହେଉଛନ୍ତି ନିରାକାର। ଏବେ ତୁମେ ଜାଣୁଛ ସର୍ବୋଚ୍ଚ ଅଧିକାରୀ ବାବାଙ୍କ ସହିତ କିପରି ମିଶିବାକୁ ହୁଏ। ବେହଦ୍ର ବାବା, ଯାହାଙ୍କୁ ପତିତ ପାବନ କହି ଡାକୁଛନ୍ତି, ଏବେ ସାକାରରେ ତୁମେ ତାଙ୍କ ସମ୍ମୁଖରେ ବସିଛ। ବାବା ପିଲାମାନଙ୍କର ପାଳନା କରୁଛନ୍ତି, ପାଠ ପଢ଼ାଉଛନ୍ତି। ଘରେ ବସି ମଧ୍ୟ ପିଲାମାନଙ୍କୁ ବାବାଙ୍କର ରାୟ ମିଳୁଛି ଯେ ଘରେ ରହି ଏହିପରି ପରିଚାଳିତ ହୁଅ। ଏବେ ବାବାଙ୍କ ଶ୍ରୀମତକୁ ପାଳନ କଲେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବ। ପିଲାମାନେ ଜାଣିଛନ୍ତି ଆମେ ସର୍ବୋଚ୍ଚ ବାବାଙ୍କ ମତ ଦ୍ୱାରା ସର୍ବୋଚ୍ଚ ପଦ ପାଉଛୁ। ମନୁଷ୍ୟ ସୃଷ୍ଟିରେ ସର୍ବୋଚ୍ଚ ପଦ ଏହି ଲକ୍ଷ୍ମୀ ନାରାୟଣଙ୍କର ଅଟେ। ଏମାନେ ଅତୀତରେ ରାଜତ୍ୱ କରି ଚାଲିଯାଇଛନ୍ତି। ମନୁଷ୍ୟ ଯାଇ ସେହି ଶ୍ରେଷ୍ଠ ଦେବୀ ଦେବତାମାନଙ୍କୁ ନମସ୍କାର କରୁଛନ୍ତି। ମୁଖ୍ୟ କଥା ହେଲା ପବିତ୍ରତା। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ କେଉଁଠି ସେମାନେ ବିଶ୍ୱର ମାଲିକ, ଆଉ କେଉଁଠି ବର୍ତ୍ତମାନର ମନୁଷ୍ୟ? ଏକଥା ତୁମ ବୁଦ୍ଧିରେ ହିଁ ଅଛି। ବାସ୍ତବରେ ଭାରତ 5000 ବର୍ଷ ପୂର୍ବରୁ ଏହିପରି ଶ୍ରେଷ୍ଠ ଥିଲା। ଆମେ ହିଁ ବିଶ୍ୱର ମାଲିକ ଥିଲୁ, ଆଉ କାହାରି ବୁଦ୍ଧିରେ ଏ କଥା ନାହିଁ। ଇଏ ବ୍ରହ୍ମା ମଧ୍ୟ ଏ ଜ୍ଞାନ ଜାଣିନଥିଲେ, ବିଲକୁଲ ଘୋର ଅନ୍ଧକାରରେ ଥିଲେ। ବର୍ତ୍ତମାନ ବାବା ଆସି କହୁଛନ୍ତି ଯେ ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି, ଏହା ବହୁତ ଗୁପ୍ତ ରମଣୀୟ କଥା ଅଟେ, ଯାହାକୁ ଆଉ କେହି ବୁଝିପାରିବେ ନାହିଁ। ବାବାଙ୍କ ବିନା ଏହି ଜ୍ଞାନ କେହି ପଢ଼ାଇ ପାରିବେ ନାହିଁ। ନିରାକାର ବାବା ଆସି ପଢ଼ାଉଛନ୍ତି। କୃଷ୍ଣ ଭଗବାନ ଉବାଚ ନୁହେଁ, ବାବା କହୁଛନ୍ତି ମୁଁ ତୁମ୍ଭକୁ ପଢ଼ାଇ ସୁଖୀ କରାଉଛି, ପୁଣି ମୁଁ ନିଜର ନିର୍ମାଣ ଧାମକୁ ଚାଲିଯିବି। ଏବେ ତୁମେ ପିଲାମାନେ ସତ ପ୍ରଧାନ ହେଉଛ, ଏଥିରେ ତୁମର କିଛି ହେଲେ ଖର୍ଚ୍ଚ ହେଉନାହିଁ। କେବଳ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ ହେବ। ବିନା କୌଡ଼ି ଖର୍ଚ୍ଚରେ 21 ଜନ୍ମ ପାଇଁ ତୁମେ ବିଶ୍ୱର ମାଲିକ ହେଉଛ। ପିଲାମାନେ ପାଇ ପଇସା ଅର୍ଥାତ୍ ଅଳ୍ପ କିଛି ଧନ ପଠାଇ ଦେଉଛନ୍ତି, ତାହା ମଧ୍ୟ ନିଜର ଭବିଷ୍ୟତ ଗଢ଼ିବା ପାଇଁ। କଳ୍ପ ପୂର୍ବରୁ ଯିଏ ଯେତିକି ବାବାଙ୍କ ଭଣ୍ଡାରରେ ପକାଇଥିଲେ, ଏବେ ମଧ୍ୟ ସେତିକି ପକାଇବେ, ନା ଅଧିକ ନା କମ୍ ପକାଇବେ। ଏହି ଜ୍ଞାନ ତୁମ ବୁଦ୍ଧିରେ ଅଛି, ସେଥିପାଇଁ ଚିନ୍ତାର କୌଣସି କଥା ନାହିଁ। କୌଣସି ଚିନ୍ତା ନକରି ଆମେ ନିଜର ଗୁପ୍ତ ରାଜଧାନୀ ସ୍ଥାପନ କରୁଛୁ, ଏହା ବୁଦ୍ଧିରେ ସ୍ମରଣ କରିବା ଉଚିତ। ତୁମେ ପିଲାମାନଙ୍କୁ ବହୁତ ଖୁସିରେ ରହିବା ଉଚିତ ଓ ନଷ୍ଟ ମହା ମଧ୍ୟ ହେବାକୁ ପଡ଼ିବ। ଏଠାରେ ନଷ୍ଟ ମହା ହେବା ଦ୍ୱାରା ପୁଣି ସେଠାରେ ମୋହଜିତ ରାଜାରାଣୀ ହେବ। ତୁମେ ଜାଣିଛ
ଏଇ ପୁରୁଣା ଦୁନିଆ ତ ଏବେ ବିନାଶ ହୋଇଯିବ, ଏବେ ଘରକୁ ଯିବାକୁ ହେବ। ଏଣୁ ଏଥିରେ ମମତ୍ୱ କାହିଁକି ରଖିବା? କେହି ବେମାର ହେଲେ ଡାକ୍ତର ଯଦି କହନ୍ତି ରୋଗୀ ବଞ୍ଚିବାର ଆଶା ନାହିଁ, ତେବେ ପୁଣି ତାଙ୍କଠାରୁ ମମତ୍ୱ ତୁଟିଯାଏ। ଜାଣିଛନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିବ। ଆତ୍ମା ତ ଅବିନାଶୀ ଅଟେ। ଆତ୍ମା ଚାଲିଗଲା, ଶରୀର ବିନାଶ ହୋଇଗଲା, ପୁଣି ତାକୁ ମନେ ପକାଇଲେ ଫାଇଦା କ'ଣ? ଏବେ ବାବା କହୁଛନ୍ତି ତୁମେ ନଷ୍ଟ ମୁହା ହୁଅ, ନିଜ ମନକୁ ପଚାରିବାକୁ ହେବ, ମୋର କାହା ପ୍ରତି ମୋହ ନାହିଁ ତ? ନଚେତ୍ ଶେଷ ସମୟରେ ତାଙ୍କ କଥା ନିଶ୍ଚିତ ମନେ ପଡ଼ିବ। ନଷ୍ଟ ମୁହା ହେଲେ ହିଁ ଏହି ଉଚ୍ଚ ପଦ ପାଇବ। ଭଗବାନ ଉବାଚ ମନ ମନା ଭବ, ମୋତେ ମନେ ପକାଅ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ପବିତ୍ର ହୋଇଯିବ। ବାବା କେତେ ଉପାୟମାନ ବତାଉଛନ୍ତି, କହିଲେ ଏହିପରି ବୋର୍ଡ଼ ଲଗାଅ, କିନ୍ତୁ କେହି ମଧ୍ୟ ଏପରି ବୋର୍ଡ଼ ଲଗାଇ ନାହାନ୍ତି। ମୁଖ୍ୟ ଚିତ୍ର ସବୁ ରଖିଥିବ, ଭିତରକୁ କେହି ବି ଆସିଲେ କୁହ ତୁମ ଆତ୍ମା ପରମଧାମର ନିବାସୀ ଅଟ। ଏଠାରେ ଏହି କର୍ମ ଇନ୍ଦ୍ରିୟ ମିଳିଛି ଅଭିନୟ କରିବା ପାଇଁ। ଏହି ଶରୀର ତ ବିନାଶୀ ଅଟେ ନା, ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହୋଇଯିବ। ଏବେ ତୁମର ଆତ୍ମା ଅପବିତ୍ର ହୋଇଯାଇଛି, ପୁଣି ପବିତ୍ର ହୋଇଗଲେ ଘରକୁ ଚାଲିଯିବ। ବୁଝାଇବା ତ ବହୁତ ସହଜ ଅଟେ। ଯିଏ କଳ୍ପ ପୂର୍ବର ଆତ୍ମା ହୋଇଥିବେ ସେହିମାନେ ହିଁ ଆସି କଣ୍ଟାରୁ ଫୁଲ ହେବେ, ଏଥିରେ ଡରିବାର କୌଣସି କଥା ନାହିଁ। ତୁମେ ତ ଭଲ କଥା ଲେଖୁଛ, ସେହି ଗୁରୁମାନେ ମଧ୍ୟ ମନ୍ତ୍ର ଦେଇଥାନ୍ତି ନା? ବାବା ମଧ୍ୟ ମନ୍ମନା ଭବର ମନ୍ତ୍ର ଦେଇ ପୁଣି ରଚୟିତା ଏବଂ ରଚନାର ରହସ୍ୟ ବୁଝାଉଛନ୍ତି। ଗୃହସ୍ଥ ବ୍ୟବହାରରେ ରହି କେବଳ ବାବାଙ୍କୁ ମନେ ପକାଅ, ଅନ୍ୟମାନଙ୍କୁ ମଧ୍ୟ ପରିଚୟ ଦିଅ। ଲାଇଟ୍ ହାଉସ୍ ମଧ୍ୟ ହୁଅ, ତୁମକୁ ଦେହି ଅଭିମାନୀ ହେବା ପାଇଁ ବହୁତ ଗୁପ୍ତ ମେହନତ କରିବାକୁ ପଡ଼ିବ। ଯେପରି ବାବା ଜାଣିଛନ୍ତି ଯେ ମୁଁ ଆତ୍ମାମାନଙ୍କୁ ପଢ଼ାଉଅଛି, ସେହିପରି ତୁମେ ପିଲାମାନେ ମଧ୍ୟ ଆତ୍ମ ଅଭିମାନୀ ହେବା ପାଇଁ ମେହନତ କର। ମୁଖ ଦ୍ୱାରା ଶିବ ଶିବ କହିବାର ମଧ୍ୟ ଆବଶ୍ୟକତା ନାହିଁ, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ ହେବ। କାହିଁକି ନା ମୁଣ୍ଡ ଉପରେ ବହୁତ ପାପର ବୋଝ ରହିଛି, ୟାଦ କରିବା ଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। କଳ୍ପ ପୂର୍ବରୁ ଯେଉଁମାନେ ଯେପରି ବର୍ଷା ନେଇଥିବେ ସେମାନେ ହିଁ ନିଜ ନିଜର ସମୟରେ ବର୍ଷା ଅର୍ଥାତ୍ ସମ୍ପତ୍ତି ନେବେ, କିଛି ହେଲେ ଅଦଳ ବଦଳ ହୋଇପାରିବ ନାହିଁ। ମୁଖ୍ୟ କଥା ହେଉଛି ଦେହି ଅଭିମାନୀ ହୋଇ ବାବାଙ୍କୁ ୟାଦ କରିବା, ତେବେ ମାୟାର ଚାପୁଡ଼ା ଖାଇବା ନାହିଁ। ଦେହ ଅଭିମାନରେ ଆସିଲେ କିଛି ନା କିଛି ବିକର୍ମ ହେବ, ପୁଣି ଶହେ ଗୁଣା ପାପ ହୋଇଯିବ। ସିଡ଼ି ଓହ୍ଲାଇବା ପାଇଁ 84 ଜନ୍ମ ଲାଗିଛି, ଏବେ ପୁଣି ଚଢ଼ିବାର କଳା ଅର୍ଥାତ୍ ଉନ୍ନତିର ସମୟ ଏଇ ଗୋଟିଏ ଜନ୍ମରେ ହିଁ ହେଉଛି। ବାବା ଆସିଥିବାରୁ ଲିଫ୍ଟର ମଧ୍ୟ ଉଦ୍ଭାବନ ହୋଇଛି। ପୂର୍ବରୁ ତ ଅଣ୍ଟାରେ ହାତ ଦେଇ ସିଡ଼ି ଚଢ଼ୁଥିଲେ, ଏବେ ସହଜ ପାଇଁ ଲିଫ୍ଟ ବାହାରିଲାଣି। ଏହା ମଧ୍ୟ ଲିଫ୍ଟ ଅଟେ, ଯାହାକି ଗୋଟିଏ ସେକେଣ୍ଡରେ ମୁକ୍ତି ଜୀବନ ମୁକ୍ତିକୁ ଯାଉଛୁ। ଜୀବନ ବନ୍ଧନ ପର୍ଯ୍ୟନ୍ତ ଆସିବା ପାଇଁ 5000 ବର୍ଷ 84 ଜନ୍ମ ଲାଗୁଛି। ଜୀବନ ମୁକ୍ତି ଅର୍ଥାତ୍ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଜନ୍ମ ଲାଗୁଛି। କେତେ ସହଜ ଅଟେ। ତୁମଠାରୁ ମଧ୍ୟ ଯିଏ ପଛରେ ଆସିବେ ସେ ମଧ୍ୟ ତୁରନ୍ତ ଚଢ଼ିଯିବେ, ବୁଝିବେ ଯେ ହଜିଯାଇଥିବା ଜିନିଷ ବାବା ଦେବାକୁ ଆସିଛନ୍ତି, ତାଙ୍କ ମତରେ ନିଶ୍ଚିତ ପରିଚାଳିତ ହେବୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ, କୌଣସି ଚିନ୍ତା ନକରି ଶ୍ରୀମତ ଆଧାରରେ ନିଜର ଗୁପ୍ତ ରାଜଧାନୀ ସ୍ଥାପନ କରିବାକୁ ହେବ। ବିଘ୍ନ ପାଇଁ ଚିନ୍ତିତ ହେବାର ନାହିଁ। ବୁଦ୍ଧିରେ ରହୁ ଯେ କଳ୍ପ ପୂର୍ବରୁ ଯେଉଁମାନେ ସହଯୋଗ ଦେଇଥିବେ ସେମାନେ ଏବେ ମଧ୍ୟ ନିଶ୍ଚିତ ଦେବେ, ତେଣୁ ଚିନ୍ତାର କୌଣସି କଥା ନାହିଁ। ସବୁବେଳେ ଏହି ଖୁସିରେ ରୁହ ଯେ ଏବେ ଆମର
ବାନପ୍ରସ୍ଥ ଅବସ୍ଥା ଅଟେ। ଆମକୁ ଘରକୁ ଫେରିବାକୁ ହେବ। ତେଣୁ ଆତ୍ମଅଭିମାନୀ ହେବାର ବହୁତ ଗୁପ୍ତ ମେହନତ କରିବାକୁ ହେବ। କୌଣସି ବିକର୍ମ କରିବାର ନାହିଁ। ବରଦାନ ସ୍ନେହ ଓ ସହଯୋଗର ବିଧି ଦ୍ୱାରା ଯଜ୍ଞର ସହଯୋଗୀ ହେଉଥିବା ସହଜ ଯୋଗୀ ହୁଅ। ବାପ ଦାଦାଙ୍କୁ ପିଲାମାନଙ୍କର ସ୍ନେହ ହିଁ ପସନ୍ଦ ଅଟେ। ତେଣୁ ଯେଉଁମାନେ ଯଜ୍ଞ ସ୍ନେହୀ ଏବଂ ସହଯୋଗୀ ଅଟନ୍ତି ସେମାନେ ସହଜ ଯୋଗୀ ସ୍ୱତଃ ହିଁ ହୋଇଯାଆନ୍ତି। କାରଣ ସହଯୋଗ ହିଁ ସହଜ ଯୋଗ। ଦିଲୱାଲା ବାବାଙ୍କୁ ଦିଲ ଅର୍ଥାତ୍ ହୃଦୟର ସ୍ନେହ ଓ ଏବଂ ହୃଦୟର ସହଯୋଗ ହିଁ ପ୍ରିୟ ଅଟେ। ସଂକୀର୍ଣ୍ଣ ହୃଦୟବାନ ଛୋଟିଆ ସଉଦାଟିଏ କରି ଖୁସି ହୋଇଯାଆନ୍ତି ଏବଂ ବିଶାଳ ହୃଦୟବାନ ପିଲାମାନେ ବେହଦ୍ର ଅର୍ଥାତ୍ ବହୁତ ବଡ଼ ସଉଦା କରିଥାନ୍ତି। ମୂଲ୍ୟ କିନ୍ତୁ ସ୍ନେହର ଦେଖାଯାଏ, ବସ୍ତୁର ନୁହେଁ। ସେଥିପାଇଁ ସୁଦାମାର ଖୁଦ ବଜାର ଗାୟନ ରହିଛି। ସେହିପରି ଏଠାରେ ମଧ୍ୟ କେହି କେତେ ବି ଦେଇଥାନ୍ତୁ, କିନ୍ତୁ ଯଦି ସ୍ନେହ ନଥିବ ତେବେ ଜମା ହେବ ନାହିଁ। ସ୍ନେହର ସହିତ ଯଦି ଅଳ୍ପ ଟିକିଏ ବି ଜମା କରୁଛ ତେବେ ତାହା ପଦ୍ମଗୁଣା ହୋଇଯାଉଛି। ସ୍ଲୋଗାନ ସମୟ ଏବଂ ଶକ୍ତି ବ୍ୟର୍ଥରେ ନ ଯାଉ। ସେଥିପାଇଁ ପ୍ରଥମେ ଚିନ୍ତା କର, ତାପରେ କର।